Guys, welcome to my YouTube channel Rockstar Pavitra। ମୁଁ ଆଜି ବନାଇବା ପାଇଁ ଯାଉଛି ପିପଳି ଚାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ଅର୍ଗାନିକ୍, ହାଇଜେନିକ୍। ଆପଣ ଥଣ୍ଡା କାଶ ଯାହା ବି ଆପଣଙ୍କର ହେଇଥିବ ସବୁ ଏଇ ଚା ପିଇଲେ କଟିଯିବ। ତ ଚାଲନ୍ତୁ ଡେରି ନକରି ବନେଇବା। ଦେଖିପାରୁଥିବେ ଇଏ ହେଉଛି ପିପଳି, मेडिसिनल प्लांट तार फल यहाँ ताको आम तावा पर नहीं भल भाव ये भाजी नेबा। देखो पिपलटी भल भाव भाजी सारी ताको एबे गैस बंद करी ओल्लै नेबा। भजा होता पिपली को मु बर्तमान काढ़ी नहीं आसी ताको भल भाव में गुंड कर नेबा। देखो पिपली को अधा अधा कुटी देछि, तो पूरा गुंड तो करहबनी, तो अधा अधा कुटी देछि कहीं आपको जेहेतु आम सिझेबा तो ये अधा अधा तो कुटी नेबा। कुटा जाइए पिपली को गोटे पात्र को काढ़ी नेबा। तापर आम खंडे अदा नेबा, ताको अधा अधा छेची भल भाव छेची देवा ताको। तो अदाटी बर्तमान छेचाई सारी छेचाई दिए अदा को गोटे पात्र को आम ये काढ़ी नेबा। तो देखो छेचाई अदा एवं छेचाई पिपली रेडी हो जापर आम गोटे पात्र रे किसी पानी नहीं ता गैस ऊपर रखिबा। देखो किसी पात्र रे मैं पानी नहीं गैस ऊपर बर्तमान रखी सारी हाई फ्लेम रे बर्तमान पानी फुटापी अपेक्षा करवा। तापर आम गोटे पर गोटे जिनस पकड़ा आरंभ करवा। देखो पानी बर्तमान गरम हो सारी, तो बर्तमान आम किसी चापत्ती गुंड ए पकड़ा। देखो चापत्ती गुंड पकई सारी प्रथम रखा किसी तेजपत्र आदि मिसाऊँ। तापर प्रथम छेचा रखाई पिपली को आदि मिसईदे भल भाव। तापर छेचाई रखाई अदा को आदि भल भाव मिसईदे। तापर स्वाद अनुसार किसी लुण मिसईदे। बर्तमान आपण मैंने देखिपे चाटी केते सुंदर भाव बॉयल हो आम किसी समय
ଏଇଭଳି ଚାମଚ ସାହାଯ୍ୟରେ ଏମିତି ଟିକେ ଘାଣ୍ଟି ଦେବା, ଯାହା ଭାବରେ ଭଲ ଭାବରେ ମିକ୍ସ ହେଇଯିବ। ଆକୁ ଆମେ ବର୍ତ୍ତମାନ 5 ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବଏଲ୍ ହେଉଛି ଏବଂ ଆର କଲର୍ଟି ବି ବହୁତ ବଢ଼ିଆ ଲାଲ ହେଇ ଆସିଛି ବର୍ତ୍ତମାନ ଦେଖିପାରୁଥିବେ। ତ ଏଥିରେ ଅଲଗା ଜିନିଷ କିଛି ମିଶି ନାହିଁ, କେବଳ ଚାପତି, ପିପଳି, ଅଦା ଓ ତେଜପତ୍ର ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଛି। ପିପଳି ଏକ ଏମିତି ଔଷଧୀୟ ଗୁଣ ଭରା ଗୋଟେ ଜିନିଷ ଯାହାକି ଆପଣଙ୍କର ଯେକୌଣସି ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏସବୁ ସମସ୍ୟା ସକାଳୁ ସକାଳୁ ଆପଣ ଏଇ ସେୟା କରି ଯଦି ସବୁଦିନ ସକାଳୁ ସକାଳୁ ଟିକେ ପିଇବେ ତ ବହୁତ ବଢ଼ିଆ, ଦେହ ପାଇଁ ବହୁତ ଲାଭଦାୟକ। ପିପଳି ବେସିକାଲି ଆପଣଙ୍କ ମାର୍କେଟରେ ପ୍ରାୟ ଔଷଧ ଦୋକାନ, ଘଟୁଆରୀ ପୂଜା ସାମଗ୍ରୀ ଦୋକାନ ଏସବୁ ଜାଗାରେ ମିଳିଯିବ। ତ ପିପଳି ପାଇବାରେ କୌଣସି ଅସୁବିଧା ନାହିଁ। ତ ଏଇଠି କିଛି ସମୟ ଆମେ ଏମିତି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଯେଉଁ ସାଙ୍ଗମାନେ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଚା ବର୍ତ୍ତମାନ ପୁରା ସିଝି ଆସିଛି ଏବଂ ବାସ୍ନା ବି ବହୁତ ବଢ଼ିଆ ଆସିଲାଣି, ଏହାର ସ୍ମେଲ୍। ଅର୍ଗାନିକ୍ ଟି, ପିପଳି ଟି ଦେଖିପାରୁଥିବେ ଭଲ ଭାବରେ ସିଝି ଆସିଛି। ଆମେ ବର୍ତ୍ତମାନ ଡେରି ନ କରି ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗୋଟେ ଜାଗାକୁ ଆକୁ ଛାଣିକି ଅଲଗା କରିନେବା। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଚାକୁ ଭଲ ଭାବରେ ପୁରା ଛାଣି ନେଇଛି। ଦେଖନ୍ତୁ ଗୋଟେ ଅଲଗା ଜାଗାକୁ। ଦେଖିପାରୁଥିବେ ପ୍ରଥମରୁ 3ଟା କପ୍ ଆଉ ପ୍ଲେଟ୍ ମଧ୍ୟ ରେଡ଼ି କରି ରଖାଯାଇଛି। ତ ଚାଲନ୍ତୁ ଗରମ ଗରମ ଅର୍ଗାନିକ୍ ଟି ସର୍ଭ କରିବା। ବର୍ତ୍ତମାନ ଚା 3ଟା କପ୍ରେ ସର୍ଭ କରାଯାଇଛି। ତ ଡେରି ନକରି ଚାଲନ୍ତୁ ଟେଷ୍ଟ କରି ଦେଖିବା ଆଉ ମଜା ନେବା। ଏଇଭଳି ଭାବେ ଆପଣମାନେ ସକାଳୁ ସକାଳୁ ଉଠି ବଢ଼ିଆ ଭାବରେ ଅର୍ଗାନିକ୍ ଟି ବନେଇକି ଆପଣଙ୍କ ହେଲ୍ଥ ପାଇଁ ବହୁତ ବଢ଼ିଆ। ଏବଂ ବେସିକାଲି ଏଇଟା ଶୀତ ଦିନେ ଆଉ ପିଲାଙ୍କୁ ଶୀତ, ଥଣ୍ଡା, କାଶ ହେଲେ ତ ଏଇଟା କରିକି ଦିଆଯାଏ। ଆପଣମାନେ ବି ନିଜେ ମଧ୍ୟ ଏଇଟାକୁ ଟ୍ରାଏ କରିପାରିବେ। ବହୁତ ବଢ଼ିଆ ଟି, ଶରୀର ପାଇଁ, ଦେହ ପାଇଁ ଆପଣଙ୍କୁ ବହୁତ ଭଲ। ଚୁଟକିରେ ଥଣ୍ଡା କାଶ ଦୂର କରିଦେବ। ମୁଣ୍ଡ ବିନ୍ଧା ହେଉଥିଲେ ମଧ୍ୟ ତାହା ବି ଦୂର ହୋଇଯାଏ। ତ ଥ୍ୟାଙ୍କ୍ସ ଫର୍ ୱାଚିଂ ମାଇ ଚ୍ୟାନେଲ୍। If you guys like my videos, please like, share, comment and don't forget to subscribe my channel Rockstar Pavitra. Thanks for watching again. Jai Jagannath.